ଭକ୍ଷକ ସାଜିଲେ ରକ୍ଷକ, ଶିକାରୀ ସାଜିଲେ ସୁରକ୍ଷାକର୍ମୀ। ଆହୁରି ସୁନ୍ଦର ହେବ ମଙ୍ଗଳା ଯୋଡ଼ି। ଦିନେ ଯେଉଁମାନେ ଭକ୍ଷକ ଥିଲେ, ଆଜି ସେ ରକ୍ଷକ ସାଜି ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି। ଦିନ ଥିଲା ମଙ୍ଗଳା ଯୋଡ଼ିରେ ଶିକାରୀ ଅବାଧ ପକ୍ଷୀ ଶିକାର କରୁଥିଲେ। ଆଜି ସେମାନେ ସେ ଅଞ୍ଚଳରେ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ବିରଳ ତଥା ସୁନ୍ଦର ପକ୍ଷୀଙ୍କ ଜୀବନ ରକ୍ଷା ସହିତ ମଙ୍ଗଳା ଯୋଡ଼ିର ଆକର୍ଷଣ ବଢ଼ାଇବା ପାଇଁ ସ୍ଥାନୀୟ ନନ୍ଦକିଶୋର ଭୁଜବଳ ଏହି ଶିକାରୀମାନଙ୍କୁ 1996 ଅନୁପ୍ରାଣିତ କରି ପକ୍ଷୀ ଶିକାର ବନ୍ଦ କରି ସେମାନଙ୍କୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲେ। ଏହାପରେ 2 ବର୍ଷ ହେବ ସଂଗପ୍ତ ୱାଇଲ୍ଡ ନାମକ ସଂସ୍ଥା ମଙ୍ଗଳ ଯୋଡ଼ି ଉପରେ ଏକ ସୁନ୍ଦର ଫଟୋ ପ୍ରସ୍ତୁତ କରିବା ପରେ ଏପ୍ରିଲ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ। ଏବେ ବିଶ୍ୱ ପରିବେଶ ଦିବସ ଅବସରରେ ଏହି ପୁସ୍ତକ ଓ ମଙ୍ଗଳା ଯୋଡ଼ିର ଆକର୍ଷଣ ଉପରେ ବୁଦ୍ଧିଜୀବୀ, ପରିବେଶବିତ୍ ଓ ସମାଜସେବୀଙ୍କୁ ନେଇ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସାର୍, ନଜଣା ତ ଏମିତି ଲକ୍ଷାଧିକ ପକ୍ଷୀ ଶିକାର କରୁଛୁ, ଏବେ ଯେବେ ପ୍ରକୃତ ଶିକାର କରିବୁ ପକ୍ଷୀ ରହିବେନି କିଛି, କିନ୍ତୁ ଆଜି ଯେଉଁ ସୁରକ୍ଷା ଦିଆହେଇଛି ସୁରକ୍ଷା ପାଇଁ ଏବେ ଧୀରେ ଧୀରେ ବି ମାନେ ଦେଖନ୍ତୁ ମାନେ ମଣିଷକୁ ମଣିଷ କିଏ ମାନେ ତଣ୍ଟି କାଟି ଦେଉଛି, ଚୋରି କରିଦେଉଛି, କିନ୍ତୁ ପକ୍ଷୀମାନେ ଧୀରେ ଧୀରେ ଆମର ବନ୍ଧୁ ହୋଇଗଲେଣି। ମାନେ ଆମର ଗୋଟେ ମିଟର ବାଟରେ ଆପଣ ପକ୍ଷୀମାନଙ୍କୁ ପାଇପାରିବେ, ପକ୍ଷୀମାନେ କେବେ ଡିଷ୍ଟର୍ବ ହେବେ ନାହିଁ, ମାନେ ଏମିତି ବନ୍ଧୁ ହୋଇଗଲେଣି ପକ୍ଷୀ। ମଣିଷ ମଣିଷ ବି ବନ୍ଧୁ ହୋଇପାରୁନାହାନ୍ତି ଏମିତି। ଶୀତ ଋତୁ ଆସିଲେ ଦେଶ ବାହାରୁ ବିଭିନ୍ନ ପ୍ରଜାତିର ଲକ୍ଷ ଲକ୍ଷ ପକ୍ଷୀ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳା ଯୋଡ଼ିକୁ ଅତିଥି ଭାବେ ଆସିଥାନ୍ତି। ଆଉ ଏହି ସମୟରେ ପ୍ରକୃତିର ମନୋଲୋଭା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ଶିକାରୀମାନଙ୍କ ଶିକାର ଅନେକ ପକ୍ଷୀ ହୋଇଥାନ୍ତି। ଏହାକୁ ରୋକିବା ପାଇଁ ଓ ଆଗକୁ ମଙ୍ଗଳା ଯୋଡ଼ିର ଆକର୍ଷଣ ଓ ବଢ଼ୁଥିବା ପକ୍ଷୀଙ୍କର ପ୍ରତି ସାରା ଦେଶ ଓ ବିଶ୍ୱର ନଜର ଆଣିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହା ସହର ତଥା ଅନ୍ୟ ଦେଶ ବାହାରେ ଆୟୋଜନ କରାଯିବ ବୋଲି ଆୟୋଜକମାନେ ଯୋଜନା କରିଛନ୍ତି। କାରଣ ଆମେ ଯଦି ସେଠି କନଜରଭେସନ କନଷ୍ଟ୍ରକ୍ସନ କାମ କରିବା, ଆମେ ଯଦି ଅନେକ କୋଠା ଅଟ୍ଟାଳିକା ରଖିବା, ଇକୋସେନ୍ସିଟିଭ ଜୋନ୍ ବୋଲି କିଛି ଭାବିବାନି, ତାହେଲେ ଗାଁଟା କେବେ ହେଲେ ରହିପାରିବ। ତେଣୁ ସମସ୍ତଙ୍କର ସହଜରେ କେମିତି କେଉଁ ଚ୍ୟାନେଲରେ ଟୁରିଷ୍ଟ ଯିବେ, କେଉଁ ଚ୍ୟାନେଲରେ ଆସିବେ, ଯାହାଫଳରେ ତା ଖାଦ୍ୟ ସବୁଦିନ ପାଇଁ ରହିବ, କାରଣ ଭରପୁର ଭାବରେ ରହିବେ, ସେଇଟାକୁ ଆମେ କରିବାକୁ ପଡ଼ିବ। ଓଡ଼ିଶାର ମଙ୍ଗଳା ଯୋଡ଼ି ଭଳି ଜାଗା ଯେଉଁଟାକି ଅଦ୍ୱିତୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ, 3 ଲକ୍ଷରୁ ଅଧିକା ପକ୍ଷୀ ସେଠି ପ୍ରତିବର୍ଷ ଥଣ୍ଡା ଦିନରେ ଆସନ୍ତି, ସେ ବିଷୟରେ ଆମେ ସାରା ବିଶ୍ୱକୁ ଜଣାଇବାକୁ ଚାହୁଁଛୁ। ସେଠିକା ଏତେ ସକ୍ସେସଫୁଲ କନଜରଭେସନ ଷ୍ଟୋରୀ ଆମେ ସାରା ବିଶ୍ୱକୁ ଜଣାଇବାକୁ ଚାହୁଁଛୁ। ମଙ୍ଗଳା ଯୋଡ଼ି ପରି ଅନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସୁରକ୍ଷା ଏବଂ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।